ନମସ୍କାର ଦର୍ଶକ ବନ୍ଧୁ, welcome back to this channel। ତ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକୁ ନେଇକି ଆପଣମାନଙ୍କ ମନରେ ମୁଖ୍ୟତଃ ଛଅଟି ପ୍ରଶ୍ନ ରହିଛି। ଏହି ପ୍ରଶ୍ନ ସବୁ ମୁଁ ବିଭିନ୍ନ ୟୁଟ୍ୟୁବ୍ ଚ୍ୟାନେଲର କମେଣ୍ଟ ସେକ୍ସନ୍ ଉଠେଇଛି ଏବଂ ଏହାର ଉତ୍ତର ମଧ୍ୟ ମୁଁ ଏହି ଭିଡ଼ିଓରେ ଦେବି। ଯେମିତିକି ଆପଣଙ୍କର ପ୍ରଥମ ପ୍ରଶ୍ନଟି ରହିଛି, ଭାଇ, ଆମର ନାଁଟି ରିଜେକ୍ଟ ଲିଷ୍ଟରେ ଅଛି, ତେବେ ଆମେ କ'ଣ କରିବୁ ବା ଏହାର ସମାଧାନ କ'ଣ ରହିଛି? ତା ସହିତ ଯଦି ଆପଣଙ୍କ ନାଁଟି ଏନ୍ ପି ସି I reject ଲିଷ୍ଟରେ ଥିବ, ତାହେଲେ ଆପଣ କ'ଣ କରିବେ, ଯାହାଦ୍ୱାରା ଆପଣ ସୁଭଦ୍ରା ଟଙ୍କା ପାଇପାରିବେ? ଏବଂ ତୃତୀୟ ପ୍ରଶ୍ନଟି ଆପଣମାନଙ୍କର ରହିଛି, ଯଦି ଆମର ଲିଷ୍ଟରେ, କୌଣସି ଲିଷ୍ଟରେ ବି ଆମର ନାଁ ନଥିବ, ତାହେଲେ ଆମେ କ'ଣ କରିବୁ ବା ଆମକୁ ବର୍ତ୍ତମାନ ସୁଭଦ୍ରା ଟଙ୍କା ମିଳିବ କି ନାହିଁ? ତାପର ପ୍ରଶ୍ନଟି ଏହା ରହିଛି, ଏବେ ବି ଆମର ସୁଭଦ୍ରା ଯୋଜନା ଷ୍ଟାଟସ୍ରେ ଇ କେୱାଇସି ଷ୍ଟାଟସ୍ ଜାଗାରେ ପେଣ୍ଡିଂ ଆଉ ସ୍ୱୀକୃତି ସ୍ଥିତିରେ ଅଣ୍ଡର ପ୍ରୋସେସ୍ ଲେଖୁଛି। ଆମେ ବର୍ତ୍ତମାନ କ'ଣ କରିବୁ ବା ଆମକୁ ସୁଭଦ୍ରା ଟଙ୍କା ମିଳିବ କି ନାହିଁ? ଆହୁରି କିଛି ପ୍ରଶ୍ନ ରହିଛି, ଯେମିତିକି ଭାଇ, ଆମର ସୁଭଦ୍ରା ଯୋଜନାର ଷ୍ଟାଟସ୍ରେ ଆମର ରିଜେକ୍ଟେଡ୍ ଦେଖାଉଛି, ତ ଏହାର ସମାଧାନ କ'ଣ ରହିଛି ବା ଆମକୁ ମଧ୍ୟ ଏହି ଟଙ୍କା ମିଳିବ କି ନାହିଁ? ତ ଇଏ କିଛି ଥିଲା ଆପଣମାନଙ୍କର ସୁଭଦ୍ରା ଯୋଜନାକୁ ନେଇକି କିଛି ପ୍ରଶ୍ନ, ଯେଉଁଗୁଡ଼ାକି ଆପଣ ବିଭିନ୍ନ ୟୁଟ୍ୟୁବ୍ ଚ୍ୟାନେଲର କମେଣ୍ଟ ସେକ୍ସନରେ ପଚାରିଛନ୍ତି। ଚାଲନ୍ତୁ, ଏବେ ମୁଁ ତା'ର ଏହାର ଗୋଟି ଗୋଟି କରି ଆନ୍ସର୍ ମୁଁ ଆପଣମାନଙ୍କୁ ଦେବି ଏବଂ ଏହାର ବେଷ୍ଟ ପସିବଲ୍ ସମାଧାନ କ'ଣ ହେଇପାରିବ, ମୁଁ ଆପଣଙ୍କୁ ସହଜରେ ବୁଝେଇଦେବି। ଆପଣଙ୍କୁ ଟଙ୍କା ମିଳିବ କି ନାହିଁ କି ଆପଣଙ୍କର କ'ଣଟା ପ୍ରୋବ୍ଲେମ୍ ରହିଛି, ତା ବିଷୟରେ ଆମେ ଭିଡ଼ିଓରେ ଚର୍ଚ୍ଚା କରିବା। ଏବଂ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ତ ଯେମିତିକି ଆପଣଙ୍କର ଫାର୍ଷ୍ଟ କ୍ୱେଶ୍ଚନଟି ଥିଲା, ଯଦି ଆମ ନାଁଟି ରିଜେକ୍ଟ ଲିଷ୍ଟରେ ଥିବ, ଆମେ କ'ଣ କରିବୁ? ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ସରକାରଙ୍କ ତରଫରୁ ବର୍ତ୍ତମାନ ପର୍ଯ୍ୟନ୍ତ ତିନୋଟି ଲିଷ୍ଟ ଜାରି କରାଯାଇଛି। ଗୋଟେ ହେଲା ଆପଣଙ୍କର ଅନୁମୋଦିତ ତାଲିକା, ଦ୍ୱିତୀୟଟି ପ୍ରତ୍ୟାଖ୍ୟାନ ତାଲିକା ଓ ତୃତୀୟଟି ଏନ୍ ପି ସି I reject list ବୋଲି ଗୋଟେ ଜାରି କରାଯାଇଛି। ଆପଣଙ୍କର ଅନୁମୋଦିତ ତାଲିକାରେ କେଉଁମାନଙ୍କର ନାମ ଅଛି କି ଯେଉଁମାନେ ସୁଭଦ୍ରା ଟଙ୍କା ଅଲରେଡ଼ି ପାଇସାରିଛନ୍ତି। ଏବଂ ତା ସହିତ ଆପଣମାନଙ୍କର ଯେଉଁ ପ୍ରତ୍ୟାଖ୍ୟାନ ବା ରିଜେକ୍ଟ ଲିଷ୍ଟଟା ରହିଛି, ତ ସେଇ ଲିଷ୍ଟରେ କେଉଁମାନଙ୍କର ନାଁ ଅଛି ନା ଯେଉଁମାନଙ୍କର ଫର୍ମଟିକୁ ସରକାରଙ୍କ ତରଫରୁ ରିଜେକ୍ଟ କରିଦିଆଯାଇଛି। ତ ସେମାନେ ବର୍ତ୍ତମାନ କ'ଣ କରିବେ, ଏଇ ହେଉଛି ସେମାନଙ୍କର ପ୍ରଶ୍ନ। ତ ଦେଖନ୍ତୁ, ଆପଣଙ୍କ ନାଁଟି ଯଦି ରିଜେକ୍ଟ ଲିଷ୍ଟରେ ଅଛି, ତ ସେଇ ଜାଗାରେ ଆପଣଙ୍କର ଗୋଟେ କାରଣ ମଧ୍ୟ ଦର୍ଶାଯାଇଥିବ କି ଏହି କାରଣ ଯୋଗୁଁ ଆପଣଙ୍କୁ ସୁଭଦ୍ରା ଯୋଜନାରୁ ରିଜେକ୍ଟ କରିଦିଆଯାଇଛି ବୋଲି। ତ ଆପଣମାନେ କ'ଣ କରିବେ କି ଆପଣମାନଙ୍କର ଯେଉଁ କାରଣଟା ସେଠି ଦର୍ଶାଯାଇଛି, ଯଦି ସେଇ କାରଣଟା ମିଛ ଥିବ, ଯେମିତିକି ଆମର ବହୁତ ସାରା ମା ମାଉସୀଙ୍କ ସହିତ ଏମିତି ମଧ୍ୟ ହେଇଛି କି ସେମାନଙ୍କ ପରିବାରରୁ କେହି ବି ଗଭର୍ଣ୍ଣମେଣ୍ଟ ଜବ୍ କରୁନାହାନ୍ତି, କିନ୍ତୁ ସେମାନଙ୍କ କାରଣଟି ଦର୍ଶାଯାଇଛି କି ଆପଣଙ୍କ ପରିବାରରୁ କେହି ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି ବୋଲି, ତ ସେଥିପାଇଁ ଆପଣମାନଙ୍କୁ ରିଜେକ୍ଟ କରିଦିଆଯାଇଛି ବୋଲି। ଏବଂ ତା ସହିତ ଆହୁରି ମଧ୍ୟ କିଛି ହେଇଛି କି ଯେଉଁମାନଙ୍କର 5 ଏକର ଜମି ଅଛି, ସେମାନଙ୍କୁ ମଧ୍ୟ ଲିଷ୍ଟରେ ରିଜେକ୍ଟ କରିଦିଆଯାଇଛି, କିନ୍ତୁ ରିଆଲିଟିରେ ସେମାନଙ୍କ ନାଁରେ କିମ୍ବା ସେମାନଙ୍କ ଘରେ 5 ଏକର ଜମି ନାହିଁ। ଯଦି ଆପଣଙ୍କର ଏଇ ରିଜେକ୍ଟ ଲିଷ୍ଟରେ ଦର୍ଶାଯାଇଥିବା କାରଣଟି ମିଛ ହୋଇଥିବ, ତେବେ ଆପଣ ସେଇ ସୁଭଦ୍ରା ସାଇଟ୍ରେ ଅଭିଯୋଗରେ ଆପଣ ଅଭିଯୋଗ କରିପାରିବେ। କିନ୍ତୁ ମୁଁ ସଜେସନ୍ ଦେବି, ଆପଣ ସେଠାରେ ଅଭିଯୋଗ କରନ୍ତୁ ନାହିଁ। କାରଣ ସେଠାରେ ଅଭିଯୋଗ କଲେ ସରକାର ଦେଖୁନାହାନ୍ତି। କାରଣ ଆଜି ପର୍ଯ୍ୟନ୍ତ ଯେତିକି ବି ଅଭିଯୋଗ ସେଠାରେ କରାଯାଇଛି, ସବୁଗୁଡ଼ାକ ପେଣ୍ଡିଂ ରହିଛି। କିନ୍ତୁ ବ୍ୟସ୍ତ ହେବାର କିଛି ନାହିଁ, ଆପଣ ଅପେକ୍ଷା କରି ରୁହନ୍ତୁ। ସରକାରଙ୍କ ତରଫରୁ ଅପଡ଼େଟ୍ଟି ଆସିଛି କି ଯେଉଁମାନଙ୍କର ନାଁ ସବୁ ରିଜେକ୍ଟ ଲିଷ୍ଟରେ ଅଛି, ସେମାନଙ୍କୁ ଆଉ ଥରେ ପୁନଃ ଭେରିଫିକେସନ୍ କରାଯିବ ଏବଂ ଏହି ଭେରିଫିକେସନରେ ଯେଉଁମାନେ ଯୋଗ୍ୟ ବିବେଚିତ ହେବେ, ସେମାନଙ୍କୁ ସୁଭଦ୍ରା ଟଙ୍କା ଦିଆଯିବ। ଏବଂ ଏ ନେଇକି ଆପଣଙ୍କ ବ୍ଲକ, ଆର୍ I, ତହସିଲଦାରଙ୍କୁ ମଧ୍ୟ ଅଲରେଡ଼ି ଦାୟିତ୍ୱ ଦିଆସରିଛି। ସେମାନେ ନିଜେ ବର୍ତ୍ତମାନ ଏହି ଭେରିଫିକେସନଟାକୁ କମ୍ପ୍ଲିଟ୍ କରିବେ। ସେଥିପାଇଁ ଆପଣଙ୍କୁ ଧୈର୍ଯ୍ୟ ସହିତ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। ଭେରିଫିକେସନ୍ ପରେ ଆପଣ ଯଦି ପ୍ରକୃତରେ ଯୋଗ୍ୟ ହେଇଥିବେ, ଆପଣଙ୍କୁ ମଧ୍ୟ ସୁଭଦ୍ରା ଯୋଜନା ନିଶ୍ଚିନ୍ତ ଭାବରେ ମିଳିବ। ତାପର କ୍ୱେଶ୍ଚନଟି ଯେମିତି ଆପଣମାନଙ୍କର ଥିଲା, ଯଦି ଆମ ନାଁଟି ଏନ୍ ପି ସି I reject ଲିଷ୍ଟରେ ଥିବ, ଏନ୍ ପି ସି I reject ଲିଷ୍ଟରେ ଥିବ, ତାହେଲେ ଆମେ କ'ଣ କରିବୁ? ଦେଖନ୍ତୁ, ଆପଣଙ୍କର ଏନ୍ ପି ସି I reject ଲିଷ୍ଟଟା କ'ଣ ପାଇଁ ଜାରି କରାଯାଇଥିଲା ନା ଯେଉଁମାନଙ୍କର ବ୍ୟାଙ୍କ ରିଲେଟେଡ୍ କିଛି ପ୍ରୋବ୍ଲେମ୍ ଥିଲା ବା ଡିବିଟି କ୍ଲିୟର ନଥିଲା, ସେଇମାନଙ୍କ ନାଁଟି ଏନ୍ ପି ସି I reject ଲିଷ୍ଟରେ ଆସିଥିଲା। ତ ବର୍ତ୍ତମାନ ସର୍ବପ୍ରଥମେ ଆପଣଙ୍କର ଯଦି ଡିବିଟି କ୍ଲିୟର ନାହିଁ, ତେବେ ଆପଣ ଡିବିଟିଟାକୁ କ୍ଲିୟର କରିକି ରଖନ୍ତୁ। କିନ୍ତୁ ଯଦି ଆପଣଙ୍କର ଡିବିଟି ଲିଙ୍କ ସତ୍ତ୍ୱେ ମଧ୍ୟ ଆପଣଙ୍କ ନାଁଟି ସେଇ ଏନ୍ ପି ସି I reject ଲିଷ୍ଟରେ ଆସିଛି, ତେବେ ମଧ୍ୟ ଚିନ୍ତା କରିବାର କିଛି ନାହିଁ। ଏହି ଭେରିଫିକେସନ୍ ହେଇସାରିଲା ପରେ ଆପଣଙ୍କୁ ଯୋଗ୍ୟ ବିବେଚିତ କରି ଆପଣଙ୍କୁ ମଧ୍ୟ ସୁଭଦ୍ରା ଟଙ୍କା ମିଳିପାରିବ। ଏବଂ ତା ସହିତ ଏଇଟା ବି ମନେ ରଖନ୍ତୁ, ଆପଣଙ୍କର ଆଧାର କାର୍ଡ଼ ଏବଂ ବ୍ୟାଙ୍କ ଡିଟେଲ୍ସରେ ଯେଉଁ ସବୁ ଜିନିଷ ଅଛି, ଯେମିତିକି ଆପଣଙ୍କ ନାଁ, ଗାଁ, ଠିକଣା, ସେଗୁଡ଼ା ସବୁଗୁଡ଼ାକ ସେମ୍ ଥିବା ରହିଥିବା ଦରକାର। ଯଦି ଏଇ ଠିକଣା, ନାଁ, ଆଡ୍ରେସରେ କିଛି ବି ଭୁଲଭାଲ ଥିବ, ତେବେ ମଧ୍ୟ ଆପଣଙ୍କ ନାଁଟି ଏଇ ଏନ୍ ପି ସି I reject ଲିଷ୍ଟରେ ଆସିଥିବ। ଆକୁ ମଧ୍ୟ ଆପଣ ଥରେ ଚେକ୍ କରିନିଅନ୍ତୁ। କାହିଁକି ନା ଆପଣ ସେଇ ଏନ୍ ପି ସି I ଲିଷ୍ଟଟାକୁ ଦେଖିବେ, ସେଥିରେ ମଝିରେ ମଝିରେ I ବୋଲି ଲେଖାଯାଇଛି। ତେବେ ଏହି ଆଇର ଅର୍ଥ କ'ଣ? ସରକାରଙ୍କ ତରଫରୁ କୌଣସି ଅପଡେଟ୍ ଆସିନାହିଁ। ତେବେ ଅନୁମାନ କରାଯାଉଛି, ଏହି ଆଇର ଅର୍ଥ ଇନଭ୍ୟାଲିଡ୍ ହୋଇଥିବ। ଯଦି ଆପଣଙ୍କର ଆଧାର କାର୍ଡ଼ କିମ୍ବା ବ୍ୟାଙ୍କ ପାସବୁକ୍ ସହିତ କିଛି ବି ଡିଟେଲ୍ସ ସମାନ ନଥିବ, ତେବେ ଆପଣଙ୍କ ଏଇ ଯେଉଁ ତେବେ ଆପଣଙ୍କ ନାଁଟା ଏଇ ରିଜେକ୍ଟର କାରଣରେ ଇନଭ୍ୟାଲିଡ୍ ଶୋ କରୁଥିବ। ଏବଂ ତାପର ପ୍ରଶ୍ନଟି ରହିଛି, ଯଦି ଏଇ ତିନୋଟି ଲିଷ୍ଟ ଭିତରୁ କୌଣସି ଲିଷ୍ଟରେ ବି ଆମର ନାଁ ନଥିବ, ତାହେଲେ ମଧ୍ୟ ଆମକୁ ସୁଭଦ୍ରା ଟଙ୍କା ମିଳିବ କି ନାହିଁ? ଏହି କ୍ୱେଶ୍ଚନଟି ମୁଁ ବହୁତ ସାରା କମେଣ୍ଟ ସେକ୍ସନରେ ରିପିଟେଡ଼ ଭାବରେ ଦେଖିବାକୁ ପାଇଛି। ତ ଏହାର ଜବାବ ମଧ୍ୟ ମୁଁ ଏଇ ଭିଡ଼ିଓରେ ଦେବି। ତ ଦେଖନ୍ତୁ ଭାଇ, ମୁଁ ଆପଣଙ୍କୁ ଖୋଲାଖୋଲି ଭାବରେ କହିଦେଉଛି, ଯଦି ଆପଣଙ୍କ ନାଁଟି ଏଇ ତିନୋଟି ଲିଷ୍ଟ ଭିତରେ କେଉଁଥିରେ ବି ନଥିବ, ଆପଣଙ୍କର ଅନୁମୋଦନ ତାଲିକାରେ ନଥିବ କିମ୍ବା ପ୍ରତ୍ୟାଖ୍ୟାନ ତାଲିକା ବା ଏନ୍ ପି ସି I reject ଲିଷ୍ଟରେ ବି ନାହିଁ, ତାହେଲେ ଆପଣ କନଫର୍ମ ହେଇଯାଆନ୍ତୁ, ଆପଣଙ୍କୁ ସୁଭଦ୍ରା ଟଙ୍କା ଖୁବ୍ ଶୀଘ୍ର ମିଳିବାକୁ ଯାଉଛି। ଆପଣ ନିଶ୍ଚିତ ହେଇଯାଆନ୍ତୁ, ଆପଣଙ୍କୁ ସୁଭଦ୍ରା ଟଙ୍କା ନିଶ୍ଚିତ ଭାବରେ ମିଳିବ, କାରଣ ଆପଣଙ୍କର କୌଣସି ବି ଅସୁବିଧା ନାହିଁ ବା ସରକାରଙ୍କ ପାଖରେ ଆପଣଙ୍କର କୌଣସି ଅସୁବିଧା ରେଜିଷ୍ଟର ହେଇନାହିଁ। ଯଦି ଆପଣଙ୍କ ସାଇଟ୍ରୁ କିଛି ବି ଅସୁବିଧା ବା ପ୍ରୋବ୍ଲେମ୍ ହେଇଥାନ୍ତା, ତାହେଲେ ଏଇ ତିନିଟା ଲିଷ୍ଟ ଭିତରୁ ଆପଣଙ୍କର କେଉଁଠି ନା କେଉଁଠି ନାଁଟି ନିଶ୍ଚିତ ଭାବରେ ଆସିଯାଇଥାନ୍ତା। ତାପର ପ୍ରଶ୍ନଟି ଯେମିତି ଲୋକମାନଙ୍କର ଥିଲା କି ଆମର ଷ୍ଟାଟସ୍ରେ, ସୁଭଦ୍ରା ଯୋଜନା ସାଇଟ୍ରେ ଯେଉଁ ଷ୍ଟାଟସ୍ରେ ଆମକୁ ଅଣ୍ଡର ପ୍ରୋସେସ୍ ଶୋ କରୁଛି, ତ ଆମକୁ ମିଳିବ କି ନାହିଁ? ତ ଆମେ ବର୍ତ୍ତମାନ ସୁଭଦ୍ରା ଟଙ୍କା ପାଇଁ ଯୋଗ୍ୟ କି ନାହିଁ? ତ ଆମେ ବର୍ତ୍ତମାନ କ'ଣ କରିବୁ? ତ ଦେଖନ୍ତୁ, ଏ ପର୍ଯ୍ୟନ୍ତ ଯଦି ଆପଣଙ୍କର ଇ କେୱାଇସି ଜାଗାରେ, ଇ କେୱାଇସି ଷ୍ଟାଟସ୍ରେ ଆପଣଙ୍କର ପେଣ୍ଡିଂ ଶୋ କରୁଛି, ତାହେଲେ ଆପଣମାନେ କଦାପି ଅଭିଯୋଗ କରନ୍ତୁ ନାହିଁ, କାହିଁକିନା ଅଭିଯୋଗ ସରକାର ଦେଖୁ ହିଁ ନାହାନ୍ତି। ତ ଏ ଜାଗାରେ ଆପଣମାନେ ବି ଗୋଟିଏ କାମ କରିବେ, ସେ ହେଉଛି ଅପେକ୍ଷା ହିଁ କରିପାରିବେ। କାରଣ ଯେମିତିକି ମୁଁ ଆପଣଙ୍କୁ କହିଲି କି ସରକାର ଏହିସବୁ ପ୍ରୋବ୍ଲେମ୍ ପାଇଁ ପୁନଃ ଭେରିଫିକେସନ୍ କରିବାକୁ ଯାଉଛନ୍ତି ଖୁବ୍ ଶୀଘ୍ର। ଆଉ ଭେରିଫିକେସନ୍ କରିସାରିଲା ପରେ ଯଦି ଆପଣ ସତରେ ଯୋଗ୍ୟ ବିବେଚିତ ହେଇଥିବେ, ଆପଣଙ୍କୁ ନିଶ୍ଚିତ ଭାବରେ ଏହି ସୁଭଦ୍ରା ଟଙ୍କା ନିହାତି ଭାବରେ ମିଳିବ। ତ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆପଣମାନଙ୍କ ମଧ୍ୟରେ ଏଇ ଯେଉଁ ସୁଭଦ୍ରା ଯୋଜନାକୁ ନେଇକି ଯେଉଁ କନଫ୍ୟୁଜନ୍ ଥିଲା ବା ପ୍ରଶ୍ନ ଥିଲା, ମୁଁ ତାକୁ ସମାଧାନ କରିପାରିଛି ଏବଂ ତା'ର ସମାଧାନ ମୁଁ ଆପଣଙ୍କୁ ଯଥା ପ୍ରୟାସ କହିପାରିଛି। ଏବଂ ତା ବାଦେ ଆପଣଙ୍କର ଯଦି ଅନ୍ୟ କିଛି କମ୍ପ୍ଲେନ୍ ରହିଛି, ତାହେଲେ ଆପଣ ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ, ଯେଉଁମାନଙ୍କ ମଧ୍ୟରେ ଆଜି ବି ଏଇ କ୍ୱେଶ୍ଚନ୍ର ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନମସ୍କାର।